नमस्कार प्रिय दर्शक बंधु, मुरंजन दास स्वागत करयर चेल सरल ज्योतिष शिक्षा को। बंधुगण, नवेम्बर मसरे मेष राशि जातक व्यक्ति मान कौन सबू रही अर्थात कौन सब घटना जाऊँगी, शिक्षा प्रेम बह सतान कैरियर व्यवसाय चाकरी प्रत्येक क्षेत्र में कौन सब रही चलते जाना। बंधुगण, वीडियो लाइक करूँ, चैनल को सब्सक्राइब करूँ और बेल आइकन को ऑन करी आपण आम सह जोड़ी जातु। चलतु मेष राशि नवेम्बर मसर राशि मासिक राशिफल आम आरंभ कर। प्रथम स्वास्थ्य ठार आरंभ कर। प्रथम आपण को ग्रहस्थित विषय बतई दिए। बंधुगण, मेष राशि द्वादश राहु, षष्ठ केतु, द्वितीय अच्छा बृहस्पति, सप्तम बंधुगण बहुत स्थान रवि नीचे ग्रही होकर अच्छा, एवं अष्टम शुक्र और बुध, ता छड़ा एकादश शनि। तो बंधुगण, मेष राशि जातक व्यक्ति मानी यही समय कौन रही चलते जाना। बंधुगण, स्वास्थ्य ठार आरंभ करवा। मेष राशि स्वामी अर्थात राशि अधिपति राशिपति है मंगल, से बर्तमान निजर नीच राशि अच्छा मकर कर्कट राशि। मंगलदेव वर्तमान मेष राशि अधिपति है मंगल, मंगल वर्तमान निजर नीच राशि अच्छा अर्थात खराब राशि अच्छा नीच राशि अच्छा। तेणुक यही समय ता छड़ा सप्तम रवि अच्छा जहाँकि नीच लग्न को दृष्टि देखते। तेणुक बंधुगण, यही समय मेष राशि जातक व्यक्ति मान स्वास्थ्य समस्या देखा जा मुख्यतः तो इम्यूनिटी सिस्टम पाचन तंत्र पेट जनित समस्या यही जिनस गुड़िक समस्यार शिकार होवार जगह देखा। बंधुगण, षोह नवेम्बर जिते बिल रवि ग्रह राशि परिवर्तन करेंगे वर्तमान अच्छा तुलारे से बिछा को गमन करेंगे से समय किटा पर सामान्य किटा पर किटा सुधार आसो सामान्य किटा नचे मंगल ए मसरे राशि परिवर्तन करेंगे ना। तेणुक आपणकर ये मास नवेम्बर मसरे स्वास्थ्य समस्या देखा टी सतर्क रुंतु, खानपान प्रति विशेष ध्यान दिंतु। बंधुगण, एवं देखा बंधुगण मेष राशि शिक्षा आपड़ जब विद्यार्थी अटंती शिक्षार्थी अटंती प्रिपेरेसन कर समय आपण शिक्षा क्षेत्र में देखा विशेष उन्नति घटि पार ना केते पर्यंत षोह नवेम्बर पर्यंत, कारण बंधुगण आपणकर शिक्षा क्षेत्र अधिपति है रवि जी कि नीच गृह वर्तमान अच्छा, किंतु नवमर मालिक है बृहस्पति ज्ञान भंडार जी से द्वितीय भाव में अच्छा सत, किंतु वर्तमान देखा पंचमाधिपति है रवि से जो बेले नीच गृह अच्छा ताच लग्नेश नीच राशि अच्छा आपणकर मानसिक स्थित को बिगड़े आपण को पढ़ा को देवे जदि पढ़ुं आउट माइंड होगी पढ़े से फोकस दे पारे से जिन आप ग्रह आपबे। तेणुक शिक्षा क्षेत्र में बर्तमान आपण को सेकी उन्नति रही ना। हाँ, 16 नवेम्बर पर आपणकर रवि जिते बिल राशि परिवर्तन कर समय पर किसी आप शिक्षा क्षेत्र इम्प्रुवमेंट हे जो डाउन रही समय आपको इम्प्रुवमेंट हे रिसर्च सेन्टर रिसर्च फिल्ड अच्छा से समय आपको बहुत बढ़िया काम दबा। तो बंधुगण, जदि आपसी एग्जाम देवाई जाऊँगी 16 नवेम्बर पूर्व आप डाउन अच्छे तापर आप स्थित सुधार आसो सामान्य सुधार आसो। बंधुगण, आम बर्तमान देखा मेष राशि जातक व्यक्ति मानी प्रेम संपर्क लव एफेयर केमी रही। तो बंधुगण, मेष राशि पंचम भाव प्रेम संपर्क देखा जाए और पंचम भाव देखा पंचमाधिपति है रवि जी की बर्तमान नीच राशि हिं अच्छा नवमर मालिक है बृहस्पति। बंधुगण, आम जी देखा शुक्र बुधं योग बनुच्छे अष्टम शुक्र और बुध ग्रह अष्टम विछा राशि योग बनुच्छे एवं पंचम को शनि दृष्टि पड़ी। तो बंधुगण, गोटे जिनस कह समय आपण प्रेमी कर वार्तालाप किटा व्यवहार आचार आपण प्रेमी किसी बदल के बदलब ना कि टेन्हा गुण जिद्दी स्वभाव रो जिन आपण को भारी कष्ट। बंधुगण, तेणुक ध्यान दिंतु आपण लग्न को भी दृष्टि देखते रवि और आपण लग्नेश समय नीच गृहती तेणु ध्यान देते यही समय आपण प्रेम संपर्क से मजबूत रही कथा चिड़ीचिड़ापन कलह
ଝଗଡ଼ା ଗୁଡ଼ାକ ଲାଗି ରହିବାର ସ୍ଥିତି ଦେଖାଯାଉଛି। ତେଣୁକରି ଗୋଟେ ଜିନିଷ ଆପଣଙ୍କୁ ମେନ୍ ଉପାୟ କହିବି, ସେ ଯଦି ରାଗୁଛନ୍ତି ଆପଣ ବିନମ୍ର ହୋଇଯାଆନ୍ତୁ, ଶାନ୍ତ ହୋଇଯାଆନ୍ତୁ। ଯଦି ଆପଣ ରାଗୁଛନ୍ତି ତ ସେ ଶାନ୍ତ ହୋଇଯିବା କଥା, ସେହି ସମୟରେ ଆପଣଙ୍କର ପ୍ରେମ ସମ୍ପର୍କ ଏହି ସମୟ କଣ୍ଟିନ୍ୟୁ କରିକି ଆଗକୁ ଯିବ। ବନ୍ଧୁଗଣ ବର୍ତ୍ତମାନ ଦେଖିବା ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କେମିତି ରହିଛି, ମ୍ୟାରେଜ୍ ଲାଇଫ୍ କେମିତି ରହିଛି। ବନ୍ଧୁଗଣ ମ୍ୟାରେଜ୍ ଲାଇଫ୍ ସପ୍ତମାଧିପତି ହେଲେ ଶୁକ୍ରଜୀ କି ବୁଧଙ୍କ ସହ ଅଷ୍ଟମରେ ଯୋଗ ବନାଉଛନ୍ତି ଏବଂ ସପ୍ତମ ଗ୍ରହରେ ରବି ନୀଚ ହୋଇକି ଅଛନ୍ତି। ତେଣୁକରି ବନ୍ଧୁଗଣ ଏହି ସମୟରେ ଗୋଟିଏ ଜିନିଷ, ଫିଲିଙ୍ଗସ୍ ରହିବ କିନ୍ତୁ ଫିଲିଙ୍ଗସ୍ ଦବି କି ରହିବ, ଫିଲିଙ୍ଗସ୍ ରହିବ ବୁଧ ଶୁକ୍ରଙ୍କର ଯୋଗ ବନୁଛି କିନ୍ତୁ ନିଜର ଇଗୋ ଟିକେ ରହିବ। ଆପଣ ନୁହେଁ, ଗ୍ରହ ଆପଣଙ୍କୁ ସେମିତି କରେଇବି, ଇଗୋ ବା ଆପଣଙ୍କ ଗୋଟିଏ ଜିନିଷ ମାନେ ମୁଁ କହିଦେଇଛି ମୁଁ ଏଇ ଜିନିଷ କରିବିନି, ମୁଁ ଯେହେତୁ କହିଛି ମୋଟା ଏଠି, ମାନେ ସେଇ ଜିନିଷ ଆପଣଙ୍କର ପାର୍ଟନରଙ୍କର ଦେଖାଯିବ ବନ୍ଧୁଗଣ। ଏବଂ ଯେଉଁଥିପାଇଁ ବୈବାହିକ ଜୀବନରେ ମଧ୍ୟ କିଛି କଳହ ରହିଅଛି, କିଛି ସମସ୍ୟା ରହିଅଛି, ଫିଲିଙ୍ଗସ୍ ରହିବ, ମନେ ରଖନ୍ତୁ ଫିଲିଙ୍ଗସ୍ ରହିବ କିନ୍ତୁ ଇଗୋ ପାଇଁ, ନିଜ କଥା ପାଇଁ ସେଇ ଫିଲିଙ୍ଗସ୍ ଦବିଯିବ, ଫିଲିଙ୍ଗସ୍ ଉପରେ ନିଜର କଥା ରହିବ ବନ୍ଧୁଗଣ। ତେଣୁକରି ଗୋଟିଏ ଜିନିଷ, ମାଫ୍ କରିବା ଶିଖନ୍ତୁ ଏବଂ ମାଫି ମାଗିବା ଶିଖନ୍ତୁ, ଆପଣଙ୍କର ବୈବାହିକ ଜୀବନ ବହୁତ ବଢ଼ିଆ କରିବ। ବନ୍ଧୁଗଣ ବର୍ତ୍ତମାନ ଦେଖିବା ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କର ଭାଗ୍ୟ କେମିତି ରହିଛି, କ୍ୟାରିୟର୍ କେମିତି ରହିଛି। ଭାଗ୍ୟାଧିପତି ହେଲେ ବୃହସ୍ପତି ଏବଂ ସେ ବର୍ତ୍ତମାନ ଅଛନ୍ତି ଦ୍ୱିତୀୟ ଭାବରେ। ଏବଂ ଆମେ ଯଦି ଦେଖିବା ଏହି ସମୟରେ ବୁଧ ଶୁକ୍ର ଗ୍ରହଙ୍କ ଯିଏକି ଅଷ୍ଟମରେ ଅଛନ୍ତି, ସେ 7 ନଭେମ୍ବରରେ ନବମ ସ୍ଥାନକୁ ପରିବର୍ତ୍ତନ କରିବେ, ରାଶି ପରିବର୍ତ୍ତନ କରିବେ, ଯାହାକି ଆପଣଙ୍କର ଆମେ ଯଦି ଦେଖିବା କ୍ୟାରିୟର୍କୁ ବହୁତ ବଢ଼ିଆ କରିବ, ଆହୁରି ମଜବୁତ କରିବ, ଯାହାକି କିଛି ସମସ୍ୟା ମଧ୍ୟ ଦେଇପାରେ କିନ୍ତୁ ଯେହେତୁ ବୃହସ୍ପତି ବହୁତ ବଢ଼ିଆ ଅଛନ୍ତି, ଆପଣଙ୍କର ଭାଗ୍ୟ ଏହି ସମୟରେ ବହୁତ ବଢ଼ିଆ ରହିଛି ବନ୍ଧୁଗଣ। କ୍ୟାରିୟର୍ ଲାଇଫ୍ ଦେଖିବା, କ୍ୟାରିୟର୍ ମାଲିକ ହେଲେ ଦଶମାଧିପତି ହେଲେ କର୍ମାଧିପତି ହେଲେ ଶନି, ଯିଏକି ଏକାଦଶ ଭାବରେ ରହିଅଛନ୍ତି। ଏବଂ ବନ୍ଧୁଗଣ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ କଥା କି ଶନିରେ 15 ନଭେମ୍ବରରେ ସେ ମାର୍ଗି ହେଉଛନ୍ତି। ତେଣୁକରି ବନ୍ଧୁଗଣ ଏହି ସମୟ 15 ନଭେମ୍ବର ପରେ ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ଯାଇଛି ସେହି କାମ ଗୁଡ଼ିକ ପୁନର୍ବାର ଆରମ୍ଭ ହେବାକୁ ଦେଖାଯିବ। ଏବଂ ଯଦି କାମ ଗୁଡ଼ିକ ହୋଇପାରୁନାହିଁ, ପୁନର୍ବାର ଧୀରେ ଧୀରେ ସେହି କାମ ଗୁଡ଼ିକ ହେବାକୁ ଲାଗିବ। ଏବଂ ବନ୍ଧୁଗଣ ଆପଣଙ୍କର କାମରେ ବିଜନେସ୍ ଯଦି ଡାଉନ୍ ହୋଇଛି, ବିଜନେସ୍ରେ ମଧ୍ୟ ସୁଧାରତା ଆସିବ। ଦେଖିବା ବର୍ତ୍ତମାନ ବିଜନେସ୍ ଦେଖିବା, ଚାକିରି ଦେଖିବା, ଯେଉଁ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଚାକିରି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ସମୟରେ ଟିକିଏ ଦବିକି ରହିବାକୁ ପଡ଼ିବ। ହତାଶ ହୁଅନ୍ତୁ ନାହିଁ, ମୋ କଥା ବୁଝନ୍ତୁ, ହତାଶ ହୁଅନ୍ତୁ ନାହିଁ, କାରଣ ଏହି ସମୟ ଆପଣଙ୍କର ଖରାପ ଚାଲିଛି, ତେଣୁକରି ହତାଶ ହେବାର ନାହିଁ ବନ୍ଧୁଗଣ। ଏହି ସମୟ ଟିକିଏ ଖରାପ ରହିଛି ଚାକିରି ପାଇଁ, ଟିକିଏ ସମୟ ଲାଗିବ। କେତେ ସମୟ, 16 ନଭେମ୍ବର ପରେ ଆପଣଙ୍କର ଚାକିରି ସ୍ଥିତି ଉନ୍ନତି ଆସିବ। ମୁଖ୍ୟ ରୂପରେ ଯେତେବେଳେ ଶନି ମାର୍ଗି ହୋଇଯିବେ 15-16 ନଭେମ୍ବର ପରେ, 15 ପରେ ଶନି ମାର୍ଗି ହୋଇଯିବେ ଏବଂ ରବି ମଧ୍ୟ ରାଶି ପରିବର୍ତ୍ତନ କରିବେ, ସେହି ସମୟରେ ଆପଣଙ୍କ ଚାକିରି ପାଇଁ ଉନ୍ନତି ଆସିବ। ଆପଣ ସେହି ସମୟରେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଥିରେ ଆପଣଙ୍କ ସଫଳତା ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ବନ୍ଧୁଗଣ ସଫଳତାର ମାନେ ଏହା ନୁହେଁ କି ବିନା ପଢ଼ିକି ଯିବେ ଚାକିରି ପାଇବେ, ନୁହେଁ, ପ୍ରିପାରେସନ୍ ଠିକ୍ କରିଥିଲେ ନିଶ୍ଚିତ ରୂପରେ ସଫଳତା ପାଇବେ ସେହି ସମୟରେ, କାରଣ ଆପଣଙ୍କୁ ଗ୍ରହ ମଧ୍ୟ ସପୋର୍ଟ କରୁଛନ୍ତି। କିନ୍ତୁ ଏହି ସମୟରେ ତା ପୂର୍ବରୁ ଗ୍ରହ ଆପଣଙ୍କୁ ଡାଉନ୍ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତେଣୁକରି ଅଧିକ ପରିଶ୍ରମ ସଂଘର୍ଷ ବଢ଼େଇବେ ଏବଂ ତାର ଫଳ ନ୍ୟୁନତମ ଦେବେ ବନ୍ଧୁଗଣ। ବିଜନେସ୍ରେ ଏହି ସମୟରେ ଦେଖାଯାଉଛି ବିଜନେସ୍ କିଛି ଡାଉନ୍ ରହିବ। ମୁଖ୍ୟ ରୂପରେ ଆମେ ଦେଖିବା 16 ନଭେମ୍ବର ପରେ ବିଜନେସ୍ରେ ଉନ୍ନତି ଆସିବ, 16 ନଭେମ୍ବର ପରେ ବିଜନେସ୍ରେ ତରକି ଆସିବ। ତେଣୁକରି ବନ୍ଧୁଗଣ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି କିଛି ଉପାୟ କରନ୍ତୁ, ଏହି ମାସରେ ନଭେମ୍ବର ମାସରେ ଆପଣଙ୍କ ପାଇଁ ବେଷ୍ଟ ଉପାୟ କହିବି ବନ୍ଧୁଗଣ, ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନ ମନ୍ଦିର ପୁରୁଣା ବାନା ଯେଉଁ ରହିଅଛି, ମାନେ ହନୁମାନ ମନ୍ଦିର ଉପରେ ଯେଉଁ ବାନା ରହିଥାଏ ପୁରୁଣା ବାନା, ଆପଣ ସେଠାରେ ଗୋଟିଏ ନୂତନ ବାନା ତିଆରି କରିକି ଦେଇଦିଅନ୍ତୁ ଏବଂ ତା'ର ପୁରୁଣା ବାନା ଉପରେ ଯେଉଁ ପତାକା ଲାଗିଛି ସେ ପତାକା ଆଣିକି ନିଜର ଦୋକାନ ଉପରେ ଟାଙ୍ଗନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର, ମୁଖ୍ୟ ରୂପରେ ଦେଖନ୍ତୁ ପ୍ରତ୍ୟେକ ଦିନ ଯାଇବାଟା ଭଲ କିନ୍ତୁ ମୁଖ୍ୟ ରୂପରେ ମଙ୍ଗଳବାର ଦିନ ଯାଇକି ଦର୍ଶନ କରିବାକୁ ମୁଖ୍ୟ ରୂପରେ ଚେଷ୍ଟା କରନ୍ତୁ ବନ୍ଧୁଗଣ। ଆପଣଙ୍କୁ ଯଦି କହିବି ମୁଖ୍ୟ ରୂପରେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ମଙ୍ଗଳ ଏବଂ ମଙ୍ଗଳଙ୍କର ବୀଜମନ୍ତ୍ର ଓମ୍ ଅଙ୍ଗ ଅଙ୍ଗାର କାୟ ନମଃ, ଏହି ବୀଜମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ସେ ପୁରୁଣା ବାନାରେ ଆପଣଙ୍କ ଦୋକାନରେ ଟାଣନ୍ତୁ। ତ
ବନ୍ଧୁଗଣ ଆପଣଙ୍କର ବହୁତ ବଢ଼ିଆ ରହିଛି ଯାହାକି ମୁଁ କହିଲି। ଆଶା କରୁଛି ଆପଣ ବୁଝିପାରୁଛନ୍ତି, ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ ରହିଲି, ପୁନଃ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।